ଏବେ ବାଜିଲା ସକାଳ 9:30 ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଯିବା ପାଇଁ। ଗୋଟେ ଫାଷ୍ଟ ଗୋଟେ କାମ ଅଛି, ସେ କାମ ସାରିକି ତ ଆଜି ମୁଁ ଗାଁକୁ ଯାଉଛି, ବାକି ଦୁଇ ଦିନ ଭିତରେ ଫେରି ଆସିବି। ତ ଏବେ ଯିବା ଚା ଫା ପିଇବା, ଜଳଖିଆ କରିବା, ତ ବାହାରିବା। ତ ଫାଷ୍ଟ ଯେଉଁ କାମଟା ସେ କାମଟା ସାରିଦେବା, ତାପରେ ଗାଁକୁ ବାହାରିବା। ଫାଇନାଲି ଚା ପିଇଲା ପରେ ଏବେ ଆସି ପହଞ୍ଚି ଯାଇଛି ମ୍ୟାଗି, ଆଉ ବାକି ମ୍ୟାଗି ବି ଖାଇବା, ତାପରେ ବାହାରିବା। ତ ଏଠି ଆମର ବ୍ଲଗ୍ ବି ଚାଲିଛି, ବାକି ବ୍ଲଗ୍ ବି ଦେଖିଦେବା, ସକାଳେ ପୋଷ୍ଟ ହେଇଛି। ତ ଏବେ ଖାଇବା, ଖାଇ ପିଇ ସାରି ଯିବା ବସ୍ ଷ୍ଟାଣ୍ଡ। ଆଜି ବସ୍ରେ ହିଁ ଯିବି, ଘରେ ବାଇକ୍ ଅଛି, ବାଇକ୍ ଆଣିକି ଆସିବି। ତ ଚାଲ ମିଶିବା ପୁଣି ବସ୍ ଷ୍ଟାଣ୍ଡରେ। ଘଣ୍ଟାଟା ଏମିତି କ'ଣ ପିନ୍ଧା ହେଇଛି, ଇଏ କ'ଣ ମାନେ ଏମିତି ଦେଖନ୍ତି ଘଣ୍ଟା ନା ଟାଇମ୍ କିରେ ହେଲା, ଇଏ କ'ଣ ଓଲଟା କ'ଣ ପାଇଁ ଘଣ୍ଟା ପିନ୍ଧୁଛୁ ସଦମା? ନୂଆ ଫେସନ କ'ଣ ଗୋଟେ ବାହାରି ତ ସବୁଦିନ ଗୋଟେ ଗୋଟେ କ'ଣ ଫେସନ ହେଉଛି? ଟିଉସନ୍ ଟାଇମ୍ ହେଲାଣି, ଆଜି କଲେଜ ଯିବ। ଫୋନ୍ ପଇସା ତ ଦେଲାନି ଆମେ ଯେଉଁ କାଲି ଦେଇଥିଲେ। ଆଉ ଭାଇ ଦେଖିପାରୁଥିବେ ଆମର ମୋହନ ବାବୁ ଏଣେ ଗାଁକୁ ଚାଲିଲେ, କ'ଣଟା କାମ ଅଛି ତାଙ୍କର ସାରିକି ଆସିବେ। ଆଗରୁ କହିଲୁନି ଆଉ ଯା ଜଲ୍ଦି ଯାଇକି ଫାଇନାଲି ଏବେ ଗାଁରେ ପହଞ୍ଚି ଯାଇଛି, ଆଉ ବସ୍ରେ ତ ବେଶୀ କିଛି ବ୍ଲଗ୍ କରିହେଲାନି। ତ ଏବେ ମୋ ଭାଇ ଆସିଛି ମୋତେ ନେବାକୁ ମୁନୁ, ତ ଏବେ ଯିବା ଘରକୁ। ତ ବାକି ଦୋକାନ ପାଖରେ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ଟିକେ ପିନ୍ଧିବି, କୋଲ୍ଡ ଡ୍ରିଙ୍କ୍ସ ପିନ୍ଧି ଯିବା ଘରକୁ, ଘରେ ଯାଇ ପହଞ୍ଚିବା, ବାକି ସାଙ୍ଗସାଥିଙ୍କ ସାଙ୍ଗେ ସବୁ ମିଶିବା ଆଉ। ଫାଇନାଲି ଏବେ ଘରେ ଆସି ପହଞ୍ଚିଗଲି, ମୋ ବୋଉ ସେଠି ଠିଆ ହେଇଛି, ବାକି ଚାଲ ଯିବା ଆଗ ଫ୍ରେଶ୍ ହେବା, ତାପରେ ଘର ଲୋକଙ୍କ ସାଙ୍ଗରେ ମିଶିବା। ଫାଇନାଲି ଏବେ ଫ୍ରେଶ୍ ହେଇ ଛାତ ଉପରକୁ ଆସିଛି ଭାରି। ତ ଇଏ ସବୁ ମୋ ଭାଇମାନେ ଅଛନ୍ତି, ଇଏ ହେଉଛନ୍ତି ରାଜା ଡିପ୍ ପାଇଲଟ, ଆଉ ଇଏ ଆମ ବିଭୁ ଭାଇ। ତ ଏବେ ଆସି ଗାଁରେ ପହଞ୍ଚି ଯାଇଛୁ, ତ ଏବେ ଯିବା କୁଆଡ଼େ ବୁଲିବାକୁ, ଭାଇମାନେ ଆସି ପହଞ୍ଚି ଯାଇଛନ୍ତି ଏବେ। ବାକି ଯିବା ଆଗକୁ ଦେଖିବା, ଆଉ ବି ଆହୁରି ବି ଦୁଇ ଜଣ ପିଲା ଅଛନ୍ତି, ସେମାନେ ଯାଇଛନ୍ତି ଏଇଠି ଆସୁଛନ୍ତି ଏବେ। ତ ସାଙ୍ଗମାନେ କିଛି କୁହ, କ୍ୟାମେରା ଫ୍ୟାମେରା ଖୋଲା ହେଲା ଭାଇର, ଆଉ କ'ଣ ଭାଇକି ସପୋର୍ଟ କରିବ ବୋଲି କହିଦିଅ, ଭାଇକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ହଁ ତ ଯାହା ବି ଆଗକୁ ଯିବା ମିଶିବା, ଭାଇମାନଙ୍କ ଇନଷ୍ଟାଗ୍ରାମ୍ ଆଇଡ଼ି ତଳେ ଦେଇଦେବି, ଚେକ୍ କରିଦେବ ଭାଇଙ୍କ ଆଇଡ଼ି ସବୁ। ଏ ଟାଇମ୍ ହେଲା 5:00, ତ ଏବେ ବାହାରୁଥିଲି ଗୋଟେ ଜାଗାକୁ ଯିବାକୁ, ତ ବୋଉ ଏବେ ଆଣି ଚା ଦେଲା, ତ ଏବେ ଚା ପିଆ। ଆଉ ଗୋଟେ ପିଲା ବି ଆସି ପହଞ୍ଚି ଯାଇଛି, ମିଷ୍ଟର ଅରବିନ୍ଦ, ତ ସିଏ ବି ଗୋଟେ ଭାଇ ଆମର। ତ ଆମେ ଯିବା ସାଙ୍ଗ ହିଁ ବୁଲିବା, ବାକି ଫାଷ୍ଟ ଚା ପିଇବା, ତାପରେ ଯିବା ବୁଲିବା। ଫାଇନାଲି ଏବେ ସବୁ କାମ ଦାମ ସାରି ଆସି ପହଞ୍ଚି ଯାଇଛି ଘରେ, ତ ଏବେ ଟାଇମ୍ ହେଲାଣି ପାଖାପାଖି 11:00, ତ ଏବେ ଯିବା ଡିନର କରିବା, ବାକି ବୋଉ କ'ଣ ରୋଷେଇ କରିଛି ଚାଲ ଯିବା ଦେଖିବା। ଯିବା ଏବେ ଖାଇବା ପାଇଁ, ଭୋକ ବି ହେଲାଣି, ଆଜି ବହୁତ ସାରା କାମ ଥିଲା। ଯିବା ଖାଇବା, ଖାଇସାରି ଯିବା ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ବାକି ପୋଷ୍ଟ ବି କରିବାର ଅଛି, ଆଉ ବେଶୀ କିଛି କାମ ବି ଅଛି ଅଫିସର, ତାକୁ ବି ସବୁ କରିବାକୁ ପଡ଼ିବ। ତ ବାକି ଖାଇସାରି ପୁଣି କଥା ହେବା। ଆଜି ହେଇଛି ରୁଟି ଆଉ ଡାଲମା, ତ ଚାଲ ଯିବା ଖାଇବା, ଆଉ ସେଠି ମୋ ଜେଜେମା ବସି ଖାଉଛି। ତ ବର୍ତ୍ତମାନ ମୁଁ ଖାଇ ପିଇ ରେଡ଼ି ହେଇଯାଇଛି, ତ ଏବେ ଚାଲ ଯିବା ଭିଡ଼ିଓ ଏଡ଼ିଟ୍ କରିବା, ଆଉ ବାକି ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଆଉ ହଁ ଲାଇକ୍ ବି କରିଦେବେ। ତ ଆଜି ବହୁତ କିଛି କାମ ନଥିଲା, ସାବିତ୍ରୀ ବାହାର ବି ନେଇକି ଯିବାର ଥିଲା ଦିଦିମାନଙ୍କ ଘରକୁ, ତ ସେସବୁ କାମ ବି ହେଇଗଲା, ବାକି ଚାର୍ଜ ନଥିଲା, ଭିଡ଼ିଓ ବେଶୀ କିଛି ବନେଇ ପାରିଲିନି। ତ କାଲି ଯିବା ଗାଁର ସାଙ୍ଗସାଥି ଟୁର୍, ଆଉ ଘର ଲୋକଙ୍କ ଟୁର୍ ବି କାଲି ଜଣେଇଦେବି ଆପଣମାନଙ୍କୁ। ତ ଠିକ୍ ଅଛି, ରହୁଛି, ବାକି ଏବେ ଲାଇନ୍ ବି ନାହିଁ, ଏଡ଼ିଟ୍ ବି କରିବାର ଅଛି, ତ ଆଉ କିଛି ବେଶୀ ବନାଉନି। ତ ଯିବା ଏଡ଼ିଟ୍ କରିବା ଆଉ ଅପଲୋଡ଼୍ କରିବା ଭିଡ଼ିଓ। ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇଦେବେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ, ବାଏ।